ଗତ କିଛିଦିନ ହେଲା ଲକଡାଉନର ସମ୍ପୂର୍ଣ୍ଣ ଫାଇଦା ଉଠାଇବାରେ ଲାଗିଛନ୍ତି କିଛି ନିଶା ବେପାରୀ ତଥା ସଟ୍ଟାବାଜ। ଗତ 19 ତାରିଖରେ ବଲାଙ୍ଗୀର ପୋଲିସ ଏକ ସ୍ଥାନରେ ଜୁଆ ଖେଳ ଚାଲିଥିବା ସମୟରେ ଜୁଆ ଖେଳାଳିଙ୍କୁ ଗିରଫ କରିବା ପରେ ଅନ୍ୟପଟେ ଲକଡାଉନ ପରିସ୍ଥିତିରେ ଫାଇଦା ନେଇ ଶହ ଶହ ସଂଖ୍ୟାରେ ଚୋରାଚାଲାଣ ହେଉଥିବା କପ୍ ସିରପକୁ ଜବତ କରିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ କପ୍ ସିରପ ଚୋରାଚାଲାଣ ହେଉଥିବା ଗାଡ଼ିର ସମ୍ମୁଖରେ ଲେଖା ହୋଇଥିଲା COVID-19 ପାସ୍ ତଥା ଗାଡ଼ିକୁ ଦିଆଯାଇଥିଲା ପନିପରିବା ପରିବହନ ପାଇଁ ପରମିଟ। ତେବେ ବଲାଙ୍ଗୀର ଜିଲ୍ଲାରେ ନିଶା ବେପାରୀମାନଙ୍କୁ ପୋଲିସ ଓ ପ୍ରଶାସନକୁ ଡର ନଥିବା ଭଳି ଲକଡାଉନ ପରିସ୍ଥିତିରେ କପ୍ ସିରପ ଚୋରାଚାଲାଣ କରିବା ଘଟଣା ଏବେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ନୟାଗଡ଼ ଅଞ୍ଚଳରୁ ଏକ 407 ପିକଅପ୍ରେ ଚୋରା କପ୍ ସିରପ ବୋଝେଇ ହୋଇ ବଲାଙ୍ଗୀର ଦେଇ ଅନ୍ୟ ସହରକୁ ଚାଲାଣ ହେଉଥିବା ସୁରାଗ ପାଇଥିଲା ସଦର ପୋଲିସ। ତେବେ ପୋଲିସ ଏହି ଗାଡ଼ିଟି ପାଟନାଗଡ଼ ଡରମ୍ବା ଦେଇ ଯାଉଥିବା ସମୟରେ ଖୁଣ୍ଟାପାଲିଠାରେ ଗାଡ଼ିକୁ ଅଟକାଇଥିଲା। ତେବେ ଗାଡ଼ି ସମ୍ମୁଖରେ COVID-19 ପନିପରିବାର ପାସ୍ ଲଗାଯାଇଥିଲା। ତେବେ ପୋଲିସର ସନ୍ଦେହ ହେବାରୁ ଗାଡ଼ି ଯାଞ୍ଚ କରିବା ସମୟରେ ଗାଡ଼ି ମଧ୍ୟରେ 5ଟି ବସ୍ତାରେ ଭର୍ତ୍ତି ହୋଇଥିବା 1605 ବୋତଲକୁ ପୋଲିସ ଜବତ କରିଥିଲା। ଏହି ଘଟଣାରେ ପୋଲିସ ପିତବା ସାହୁ, ବିଶି କିଷେନ ପଟେଲ, ବିମଲ ପଢ଼ ନାମକ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରୁ 2 ଜଣ ଲରମ୍ବା ଥାନା ଅନ୍ତର୍ଗତ ହୋଇଥିବା ବେଳେ ଅନ୍ୟ ଜଣେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସିନ୍ଦୁର ବାହାରର ବୋଲି ଜଣାପଡ଼ିଛି। ଏହି ଗିରଫ ବ୍ୟକ୍ତିଙ୍କଠାରୁ ପୋଲିସ 3ଟି ସେଲ୍ଫୋନ୍ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ କରାଯାଉଥିବା କହିଛନ୍ତି ବଲାଙ୍ଗୀର SDPO ଶ୍ରୀମଦ ପାରିକ। ଗତକାଲି ବିଶେଷ ସୂତ୍ରରୁ ଆମର ଖବର ହେଲେ ଆମର SP ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସଦର ଥାନା ଷ୍ଟାଫ୍ ବଲାଙ୍ଗୀର ପାଟନାଗଡ଼ ରାସ୍ତା ଖୋପାଲି ପାଖରେ ଲକିଂ ଲଗାଇଥିଲେ। ସେତେବେଳେ ଖବର ଥିଲା ଯେ ଗୋଟେ 407 ଗାଡ଼ିରେ ବିପୁଳ ପରିମାଣ ଆସୁଛି କପ୍ସିର। ସେ ଗାଡ଼ି ଆମେ ଡିଟେଲ୍ କଲାପରେ ସେ ଗାଡ଼ି ନମ୍ବରଟା ହେଲା CG04GD-99 ସେ ଗାଡ଼ିକୁ ଡିଟେଲ୍ କରାହେଇଥିଲା। ଡିଟେଲ୍ କରାଇକି ସେ ଚେକ୍ କଲା ଟାଇମ୍ରେ 3 ଜଣ ଲୋକ ଥିଲେ, ଡ୍ରାଇଭର ସହିତ ମିଶିକି, ଆଉ ସେଥିରେ 5ଟା ବସ୍ତାରେ 1605 ବୋତଲ ଏସ୍କପ୍ସିର, ଗୋଟେ ପିକଅପ୍ 407 CG04GD-99, ଆଉ 3ଟା ମୋବାଇଲ ଫୋନ୍ ଜବତ ହେଇଛି। ସେଥିରେ 3 ଜଣ ପିଲା ଥିଲେ, ସେମାନେ ବିତବାସ ସାହୁ ପହିଲା ଟୁଙ୍ଗା ଲରମ୍ବା ଥାନାର, ଆଉ ବିଶିକେଶନ ପୁଟେଲ ଲୁହା ସିଂହା ସେ ବି ଲରମ୍ବା ଥାନା ହେଇଗଲା, ଆଉ ବିମଲପୁର ଆମର ସିନ୍ଦୁରବାଲ ସଦର ଥାନା ହେଇଗଲା। ସେଇ କନ୍ସର୍ଣ୍ଣରେ ଆମର ସଦର ଥାନା କେସ୍ ନମ୍ବର 136/21B-29 NDPS କେସ୍ ରୁଜୁ ହେଇଛି, ଆଉ ସେମାନଙ୍କୁ ପଚରା ଉଚରା କଲା ଟାଇମ୍ରେ ସେମାନେ କଣ୍ଟେଷ୍ଟ କରିଛନ୍ତି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।